ଜଗନ୍ନାଥାୟ ନମୋ ନମଃ। ମଣିଷ ଗୋଟେ ଉନ୍ନତ ସାମାଜିକ ପ୍ରାଣୀ, ଯାହା ପାଖରେ ବିଚାର ଶକ୍ତି ଅଛି, ଅନନ୍ୟ ବିଚାର ଶକ୍ତି ଅଛି, ଯାହା ଅନ୍ୟ ଜୀବଙ୍କ ପାଖରେ ନାହିଁ। ତେଣୁ ବଳଶାଳୀ ଜୀବମାନେ ଆମର ଆୟତ୍ତରେ ଥାଆନ୍ତି। ରାଜନୀତିରେ, ଉତ୍ତମ ସଂସ୍କୃତିର ସମ୍ପାଳନରେ, ସନ୍ମାର୍ଗ ପ୍ରଦର୍ଶନରେ କେବେ କୌଣସି ଦେଶ ପଛାଏ ନାହିଁ, ଯେତେବେଳେ ଉନ୍ନତ ମାନରେ ଲୋକମାନେ ଚାଲିଥାନ୍ତି। କେବଳ ସ୍ୱାମୀ ବିବେକାନନ୍ଦ ଆମର ପଥ ପ୍ରଦର୍ଶକ ନୁହନ୍ତି। କୋଟି କୋଟି ଲୋକ ଅଛନ୍ତି, ଯିଏ ଜ୍ଞାତ ଅଜ୍ଞାତରେ ଆମକୁ ନୂତନ ବାଟ ଦେଖାଇଥାନ୍ତି। ଏହା ସତ୍ୟ, ଯଦି ଆମ ଭିତରେ ଆତ୍ମାର ସଂସ୍କୃତି ନଥିବ, ନିଜ ଆତ୍ମାକୁ ସୁସଂସ୍କୃତ କରିବା ପାଇଁ, ରିଫାଇନ୍ କରିବା ପାଇଁ, ପବିତ୍ର କରିବା ପାଇଁ ଯଦି ଶକ୍ତି ନଥିବ, ଆମେ ନିଜଠାରେ ଅସଫଳ ହେବା, ପରିବାରଠାରେ ଅସଫଳ ହେବା, ସମାଜରେ ଅସଫଳ ହେବା, ଦେଶରେ ଅସଫଳ ହେବା। ଏଣୁ ବ୍ୟକ୍ତିର ଉନ୍ନତି, ଇଣ୍ଡିଭିଜୁଆଲ ପ୍ରୋଗ୍ରେସ୍, ଏଇଟା ବହୁତ ଦରକାର। ଆମେ ବେଳେବେଳେ କୌଣସି କାରଣରୁ ଭୁଲି ଯାଇଥାନ୍ତି। ଆମେ ବ୍ୟକ୍ତିର ପ୍ରଗତି ପାଇଁ ଅନାଦର ଭାବ ଦେଖାଇଥାନ୍ତି। ଏହା ଆମେ କରିବା ନାହିଁ। ଆତ୍ମପ୍ରଗତିରେ ସଜ୍ଜନତାର ଫୁଲ ମନକୁ ବିକଶିତ କରେ। ମନରେ ସ୍ଥିରତା ଆସେ, ଜ୍ଞାନ ପରିପକ୍ୱ ହୁଏ, ନୂତନ କର୍ମ ପନ୍ଥାର ଦ୍ୱାର ଖୋଲିଯାଏ। ଆତ୍ମବିଶ୍ୱାସ ଏବଂ ସତ୍କର୍ମର ପ୍ରବାହରେ ମଣିଷ ଆଗେଇ ଯାଏ। ଅର୍ଥାତ୍ ଆତ୍ମପ୍ରଗତି ହିଁ ବ୍ୟକ୍ତିର ପ୍ରଗତି ଓ ସମାଜକୁ ସୁସଂସ୍କୃତ କରିପାରିବ। ଏତିକି ଆମେ ନିଶ୍ଚିତ ମନରେ ରଖିବା, ଆଗକୁ ବଢ଼ିବା। ଜୟ ଜଗନ୍ନାଥ।